नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। पूरी झाड़ेश्वरी क्लब परिसर में श्रीक्षेत्र थ्रो बॉल प्रीमियर लीग मैच रविवार संध्यारे अनुष्ठित हो प्रथम थर पर अनुष्ठित एक मैच रे चारोटी लेखाएं लीग मैच खेला जाइथिला। पांचोटी महिला एवं पांचोटी पुरुष दल रे विभक्त हो खेलाड़ी माने परस्पर सम्मुखीन होते। दिवारात्र एक मैच बड़ रोमांचकर होता। अतिथि भाव जोग देते क्रीड़ा और युव व्यापार मंत्री तुषारकांति बेहरा और पूर्वतन मंत्री श्रीजुक्त महेश्वर महांती उपस्थित रही खेलाड़ी मानू उत्साहित करने खेल को मनभरी उपभोग करते। मैच रे महिला विभाग जजाति टाइटन्स चंपियन और यंगस्टार दल रनर्सअप होते। से हीपरी पुरुष विभाग में बीकेबी वारियर चंपियन और पूरी पांथर रनर्सअप होते। कार्यक्रम में स्टालिन परिजा, प्रीतम जगदेव, सुचिस्मिता पृष्टि प्रमुख उपस्थित रही खेलाड़ी मानू उत्साहित करते। रौकला रू बिलोंग करूँ।
ଖୁସି ଲାଗୁଛି। ପାଞ୍ଚ ଦିନ ଛଅ ଦିନ ପୂର୍ବରୁ ଯେଉଁଭଳିଆ କ୍ଲାଇମେଟିକ୍ କଣ୍ଡିସନ୍ ଥିଲା ସେଇଟା ଆମେ ଫୋରକାଷ୍ଟିଂ ହେଇଥିଲା ଯେ ବହୁତ ବର୍ଷା ହେବାର ଅଛି। ଆମ ଏଇ ଖବରଟା ଶୁଣିକି ମନ ବହୁତ ଦୁଃଖ ହେଇଯାଇଥିଲା। କିନ୍ତୁ ମାନେ ଭଗବାନଙ୍କର ଯେଉଁ ଇଏଟା କୁମାଟା ଅଛି ଟୁର୍ଣ୍ଣାମେଣ୍ଟ ହେବାର ସକ୍ସେସଫୁଲ ହେଲା। ଆଉ ରହିଲା ଫାଇନାଲ୍ ମ୍ୟାଚ୍ର ସ୍କୋର କାର୍ଡ଼ ହେଲା ଆମେ ୱାନ୍ ସେଟ୍ ଖେଳଗଲା 15 points। ଅପୋନେଣ୍ଟ ସେମାନେ 10 points ରହିଲେ ଆମେ 14 ବିଟ୍। ମୁଁ ମାନେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ମୋତେ ବହୁତ କ୍ୟୁରିୟସ୍ ଫିଲ୍ ହେଉଛି। ନିଜ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଲେବୁଲ୍ ବହୁତ ହାଇ ହେଇଯାଇଛି। ଏଠିକାର ଆରେଞ୍ଜମେଣ୍ଟସ୍, ଏଠିକାର କ୍ରୁ ମେମ୍ବର୍ସ ତାଙ୍କର ଯେତିକି ଅଛନ୍ତି ଫାଣ୍ଟାଷ୍ଟିକ୍ ଜବ୍ ସେମାନେ ଏଠି କରିଛନ୍ତି। ମାନେ କେଉଁଥିରେ କମି ନାହିଁ, ଆପଣଙ୍କର ହସ୍ପିଟାଲିଟି ନିଅନ୍ତୁ, ଆପଣଙ୍କର ତାଙ୍କର ଏଭ୍ରି କାଇଣ୍ଡ ଅଫ୍ ସର୍ଭିସ୍, ଫୁଡ୍ ହେଲା, ଗ୍ରାଉଣ୍ଡ ପ୍ରିପାରେସନ୍, ବହୁତ ହି ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ଲାଗୁଛି। ଆସିଛି ଟିକେ ମୁଁ କହିବି ଆମର ଟିମ୍ରେ ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି ସେମାନେ ବହୁତ ହି ତାଙ୍କର ବେଷ୍ଟ ଏଫର୍ଟ ଦେଇଛନ୍ତି। ମୁଁ ତ କହିବି ବେଷ୍ଟ, ବିୟଣ୍ଡ ବେଷ୍ଟ। ମୋ ନାଁ ଜିତେନ୍ଦ୍ର କୁମାର ଦାସ, ମୁଁ ଓଡ଼ିଶା ଥ୍ରୋବଲ୍ ଆସୋସିଏସନ୍ର ସମ୍ପାଦକ। ଓଡ଼ିଶାରେ ଥ୍ରୋବଲ୍ ଲୋକପ୍ରିୟ ଗେମ୍, ତେଣୁ ଆହୁରି ଏହାକୁ ଲୋକପ୍ରିୟତା କରିବାକୁ ପୁରୀ ଜିଲ୍ଲା ଥ୍ରୋବଲ୍ ଆସୋସିଏସନ୍ ଏକ ଶ୍ରୀକ୍ଷେତ୍ର ଥ୍ରୋବଲ୍ ପ୍ରିମିୟର ଲିଗ୍ ଆରମ୍ଭ କରିଥିଲା। ଯିଏକି ଗୋଟେ ଛୋଟ ଝିଅ କ୍ୟାନ୍ସର୍ରେ ତା'ର ଏକ୍ସପାୟାର୍ ହେଇଯିବା ଯୋଗୁଁ ଏଇ ଟୁର୍ଣ୍ଣାମେଣ୍ଟ ସେମାନେ କରିଥିଲେ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ସିଏ ଏତେ ଗେମ୍ ଥାଇକି ଥ୍ରୋବଲ୍ ଗେମ୍କୁ ପସନ୍ଦ କରିଛନ୍ତି ଏବଂ ଏହି ଗେମ୍ରେ ଗୋଟେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାହେଇଥିଲା, ଯେଉଁ ରେଜିଷ୍ଟ୍ରେସନ୍ରେ 320 ଖେଳାଳି ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ତା ମଧ୍ୟରୁ 5 ବାଳକ ଟିମ୍ ଏବଂ 5 ବାଳିକା ଟିମ୍ ବଛା ଯାଇଥିଲା। ପ୍ରତ୍ୟେକ ଟିମ୍ରେ 13 ବାଳକ ଏବଂ 13 ବାଳିକା ଟିମ୍ ବଛା ହେଇଥିଲେ। ଏମାନେ ଗୋଟେ ଥ୍ରୋବଲ୍ ପ୍ରିମିୟମ୍ ଲିଗ୍ ନାଁରେ 2 ଧରି ପୁରୀ ସହରରେ ଏକ ଥ୍ରୋବଲ୍ ଖେଳ ପ୍ରତିଷ୍ଠା କରିଥିଲେ। ଏହି ଖେଳର ଲୋକପ୍ରିୟ ହେବା ପାଇଁକା ଏତେ ସୁବିଧା, ଆପଣ ଯେଉଁଭଳିଆ ଘରେ ଘରେ ପରିଚିତ ଭଲି ଗେମ୍ ସେଇଭଳିଆ ଥ୍ରୋବଲ୍ ମଧ୍ୟ ଏତେ ପରିଚିତ ବୋଲି ଆଜି ନିଜେ ମାନ୍ୟବର ମନ୍ତ୍ରୀ ଏଠି କହିଲେ। ବହୁତ ଖୁସି ଲାଗିଲା ଯେ ଥ୍ରୋବଲ୍କୁ ଏତେ ସେ ପ୍ରଶଂସା କଲେ ଏବଂ ଥ୍ରୋବଲ୍ ରାଜ୍ୟର ଏବଂ ରାଜ୍ୟ ବାହାରେ ସବୁବେଳେ ନାଁ କରିଆସିଛି ଏବଂ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଯଦି ଆଗାମୀ ଦିନରେ ଓଡ଼ିଶାରେ ଚାଲିବ, ବହୁତ ଗ୍ରାସ୍ ଲେବୁଲ୍ରୁ ଖେଳାଳି ବାହାରିବେ, ସାନ ସାନ ଖେଳାଳି ଏବଂ ସାନ ସାନ ବାଳକ ବାଳିକା ଏବଂ ବହୁତ ଥ୍ରୋବଲ୍ ପରିଚିତରେ ବାହାରିବେ। ତେଣୁ ମୁଁ ଏହା କହି ଅତ୍ୟନ୍ତ ଖୁସି ହେଉଛି ଯେ ମୁଁ ଆଉ ବର୍ଣ୍ଣନା କରିପାରୁନି ଯେ ଥ୍ରୋବଲ୍ ଆଜି ଏତେ ଲୋକପ୍ରିୟତା ପରିଚିତ ହୋଇଛି। ଯେତେବେଳେ 4 ତଳେ ଏ ଖେଳ ଖେଳୁଥିଲେ ପ୍ରଥମେ ମୁଁ ଦେଖୁଥିଲି 320 ଖେଳାଳି ଆସୁଥିଲେ, ଆଜିକା ଦିନରେ ବର୍ତ୍ତମାନ 680 ଷ୍ଟେଟ୍ ଚମ୍ପିଅନସିପ୍ରେ ପାର୍ଟିସିପେସନ୍ କରୁଛନ୍ତି ବାଳକ ବାଳିକା। ଏବଂ ଯେମିତି ଆଥଲେଟିକ୍ ମିଟ୍ରେ ଅଧିକ ପିଲା ପ୍ଲେୟାର ଆସୁଛନ୍ତି, ଥ୍ରୋବଲ୍ରେ ମଧ୍ୟ ଅଧିକ ପ୍ଲେୟାର ଆସୁଛନ୍ତି ଏବଂ ଏ ଥ୍ରୋବଲ୍ ପ୍ରିମିୟମ୍ ଲିଗ୍ ଆଗାମୀ ଦିନରେ ବହୁତ ନାଁ ଅର୍ଜନ କରିବ ଏବଂ ପୁରୀଠାରେ ନେକ୍ସଟ ଯେତେବେଳେ ଖେଳ ହେବ ଆହୁରି ରୋମାଞ୍ଚକର ଭିତରେ ଖେଳ ହେବ। ବୀର ହରେକୃଷ୍ଣପୁର ଗ୍ରାମ ପଞ୍ଚାୟତର ଉତ୍ତର ଭୋଇସାହି ଓ ବିଲୋ ଭୋଇସାହି ବନ୍ୟା ଜଳମଗ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି। ସେ ଉତ୍ତର ଭୋଇସାହି ଓ ବିଲୋ ଭୋଇସାହି ପରିକ୍ରମା କରି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବା ସହ ସେମାନଙ୍କୁ ଚୁଡ଼ା, ଗୁଡ଼, ପଲିଥିନ୍ ବଣ୍ଟନ କରିଛନ୍ତି। ଜଳମଗ୍ନ ଅଞ୍ଚଳର ବ୍ୟକ୍ତିବିଶେଷ ସେମାନଙ୍କର ସୁବିଧା ଅସୁବିଧା ମନ୍ତ୍ରୀଙ୍କୁ ଜଣାଇଛନ୍ତି। ବ୍ରହ୍ମଗିରି ଅଞ୍ଚଳର ବିକାଶ ପାଇଁ ବ୍ରହ୍ମଗିରି ବିକାଶ ମଞ୍ଚ BBM ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଞ୍ଚର ଆବାହକ କୈଳାସ ପରିଡ଼ାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଶ୍ରୀ ଅଲାରନାଥ ମନ୍ଦିର ବିକାଶ ପାଇଁ 5 ସଚିବଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବା ସହ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ପାଇଁ ଦାବି କରିଥିଲେ। ପୁରୀ ସାତପଡ଼ା ରାସ୍ତାରେ ଗାଈ ଗୋରୁ ଚଳପ୍ରଚଳ ବନ୍ଦ କରି ଗୋଶାଳା ଖୋଲାଯାଉ। ବନ୍ୟାରେ ପ୍ରଚୁର କଲିକତି ଦଳ ରତ୍ନଚିରା, ଭାର୍ଗବୀ, ଲୁଣା ନଦୀରେ ରହି ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଛି, ଏହାକୁ ସଫା କରାଯାଉ। ବନ୍ୟାରେ ଚାଷୀଙ୍କୁ କ୍ଷୟକ୍ଷତି ଦିଆଯାଉ। ବାଲି ହରଚଣ୍ଡୀ ମନ୍ଦିରର ଉନ୍ନତି ଓ ଚାରିପଟ ଉନ୍ନତି କରାଯାଉ। ଦାବିପତ୍ର ଦେବା ସମୟରେ ଯୁବନେତା ଶକ୍ତିପ୍ରସାଦ ପ୍ରଧାନ, ପ୍ରଦୀପ ପଲାଇ, ସତ୍ୟବ୍ରତ ବେହେରା, ସୂର୍ଯ୍ୟକାନ୍ତ ଦଳାଇ, ଜିତେନ୍ଦ୍ର ବେହେରା, ବିଦ୍ୟାଧର ମାଣିଆମ, ଦେବାଶିଷ ଦଳାଇ, ସୁକାନ୍ତ ପ୍ରଧାନ ଓ ସଂଗ୍ରାମ ବାରିକ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କୁ ଆମେ ଆଜି ଦାବିପତ୍ର ଦେଇଛୁ ତଥା
ବ୍ରହ୍ମଗିରିରେ ଯେଉଁ 5T ସଚିବ ଯାଇଥିଲେ ଅନାର ଦର୍ଶନ କରିଥିଲେ ଏବଂ ସେ କାର୍ଯ୍ୟକୁ ମାନ୍ୟବର 5T ସଚିବ ଅନୁମୋଦନ କରିଛନ୍ତି। ଆଶା କରୁଛି ସେ କାମ ଯେତେ ଶୀଘ୍ର ଆରମ୍ଭ ହେବ ସେଥିରେ ବ୍ରହ୍ମଗିରିବାସୀ ଉପକୃତ ସହ ସାରା ଭାରତବର୍ଷର ଲୋକ ସେଠି ଉପକୃତ ହେବେ ଏବଂ ପ୍ରଭୁଙ୍କର ପ୍ରଚାର ପ୍ରସାର ଆହୁରି ବହୁଗୁଣିତ ହେବ। ଦ୍ୱିତୀୟ କଥା ହେଲା ଆମର ଯେଉଁ ବାଲିହରିଚଣ୍ଡୀ ପୀଠ, ଏହା ଏକ ଐତିହ୍ୟ ସଂସ୍କୃତିର ପୀଠ, ତେଣୁ ବାଲିହରିଚଣ୍ଡୀ ପୀଠକୁ 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ, ଯେ 5T ସଚିବ ଯଦି ତାକୁ ଟିକିଏ ଦୃଷ୍ଟି ଆକର୍ଷଣ କରନ୍ତେ ତାହେଲେ ଆମର ବାଲିହରିଚଣ୍ଡୀ ପୀଠର ଉନ୍ନତି ହୋଇସାରିଲା ପରେ ସେଠି ପର୍ଯ୍ୟଟକ ବହୁତ ଆସନ୍ତେ ଏବଂ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇକରି ସେଠି ଆମର ଇକୋନୋମିକାଲ ବେନିଫିଟ୍ ସହିତ ତା ଅତି ସୁନ୍ଦର ମନୋରମ ପରିବେଶ ବି ତିଆରି ହୋଇପାରନ୍ତା। ତୃତୀୟ କଥା ହେଲା ଯେଉଁ NHIରେ ଗାଈଗୋରୁ ପ୍ରବଳ ମାତ୍ରାରେ ଆସିକରି ଅବାଧ ରହୁଛନ୍ତି, ଯାହାଦ୍ୱାରା ପୁରୀ ସାତପଡ଼ା ରାସ୍ତାରେ ପର୍ଯ୍ୟଟକ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି, ବିଶେଷ କରି ଆଉ ବି ଯାଉନାହାନ୍ତି। ତେଣୁ ଜନସାଧାରଣ ଯିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ଏବଂ ଆକ୍ସିଡେଣ୍ଟ ଏଭଳି ହେଉଛି ଯାହାଦ୍ୱାରା ଆମେ ବହୁତ ଅସୁବିଧା ବ୍ରହ୍ମଗିରିବାସୀ ଭୋଗୁଛୁ, ତା ସହିତ ରାଜ୍ୟବାସୀ ବି ଯିଏ ଯାଉଛନ୍ତି ବି ସିଏ ଭୋଗୁଛନ୍ତି। ଆକୁ ତୁରନ୍ତ ଗୋଟେ ଗୋଶାଲା କରିକିରି ସରକାର ଗାଈଗୋରୁଙ୍କୁ ସଂରକ୍ଷିତ ରଖିଲେ ଇଏ ସମସ୍ୟାଟା ସମାଧାନ ହୋଇପାରନ୍ତା। ବର୍ତ୍ତମାନ ଆପଣ ଜାଣିଛନ୍ତି ଆମର ଚିଲିକା ହେଉଛି ସବୁ ନଦୀର ଲୁଣା, ଭାର୍ଗବୀ, ରତ୍ନଚିରାଗର, ଦୟା ତାର ହେଉଛି ପ୍ରମୁଖ ନଦୀ, ସମସ୍ତେ ମିଶିଛନ୍ତି ଚିଲିକାରେ। ଚିଲିକାରେ ଯେଉଁଭଳି ଦଳ ଭର୍ତ୍ତି ହୋଇଛି ସେ ଦଳ ରହିବା ଦ୍ୱାରା ପାଣିଟା ଯେଉଁ ଫୋର୍ସରେ ଯିବା କଥା ବର୍ଷା ପାଣି ଏବଂ ବନ୍ୟା ପାଣି ଯେଉଁଟା ଫୋର୍ସରେ ଯିବା କଥା ସେଇଟା ଯାଇପାରୁନି, ଯାହାଫଳରେ ପାଣିର ସ୍ଲୋ ହେବା ଦ୍ୱାରା ୱାଟର୍ ଲକିଂ ତିଆରି ହେଉଛି, ସେଥିରେ ଚାଷ ଜମି ନଷ୍ଟ ହେଉଛି ଏବଂ ତଳି ଅଞ୍ଚଳ ଘରଦ୍ୱାରମାନଙ୍କରେ ପାଣି ପଶୁଛି। ତୁରନ୍ତ ଆମେ ଯଦି ସେ ଦଳ ତାକୁ ସଫା କରିପାରନ୍ତେ। ବିନା ଚାପ ଓ ନିରପେକ୍ଷତାର ସହ ଯୁଗ୍ମ ତଦନ୍ତ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଛନ୍ତି। ଆଜି ସନ୍ଧ୍ୟାରେ ଜିଲ୍ଲାରେ ଚଳିତ ବନ୍ୟାରେ କ୍ଷୟକ୍ଷତିର ତଥ୍ୟ ପ୍ରଦାନ ନିମିତ୍ତ ସମସ୍ତ BDO, ତହସିଲଦାର, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସମର୍ଥ ବର୍ମା କ୍ଷୟକ୍ଷତି ଆକଳନ ସମୟରେ ଯେପରି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ନ୍ତି ଓ କୌଣସି ଅଯୋଗ୍ୟ ହିତାଧିକାରୀ ସାମିଲ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ସମସ୍ତ କ୍ଷୟକ୍ଷତିର ଆକଳନ SRC ନିୟମାବଳୀ ଅନୁସାରେ କରିବା ଓ ତଦନ୍ତ ସମୟରେ ସମସ୍ତ ବିଭାଗକୁ ସାମିଲ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ସେହିପରି ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅନୁସାରେ କୃଷି ବିଭାଗ ପକ୍ଷରୁ ସ୍ୱଳ୍ପ ମିଆଦୀ ଧାନ ବିହନର ବ୍ୟବସ୍ଥା କରିବାକୁ ଉପସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ କ୍ଷୟକ୍ଷତିର ରିପୋର୍ଟ ଚଳିତ ମାସ 30 ସୁଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଯୁଗ୍ମ ତଦନ୍ତ ଆଧାରରେ ଆସିଥିବା ଏହି ରିପୋର୍ଟକୁ ଜିଲ୍ଲାପାଳଙ୍କ ସ୍ୱାକ୍ଷରରେ SRC ପ୍ରଦାନ କରାଯିବ, ତେଣୁ ସ୍ୱଚ୍ଛ ଓ ନିଷ୍ଠାର ସହ ରିପୋର୍ଟ ପ୍ରସ୍ତୁତ ପାଇଁ ସେ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲ୍ଲୀପ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ପୌରାଞ୍ଚଳର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ରର ଜଣେ ସମାଜସେବୀ ପରୋପକାରୀ ଉଚ୍ଚକୋଟୀର ବ୍ୟକ୍ତି ଶ୍ୟାମ ସୁନ୍ଦର ଦାସଙ୍କର ପ୍ରତିକୃତି ଉନ୍ମୋଚନ ହୋଇଯାଇଛି। ଶ୍ରୀଯୁକ୍ତ ଦାସ 1942 ଫେବୃଆରୀ ମାସ 9 ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିବା ସହ 2021 ସେପ୍ଟେମ୍ବର ମାସ 3 ଇହଲୀଳା ସମ୍ପନ୍ନ କରି କାଳିକାଦେବୀ ସାହି ମନ୍ଦିର ନିକଟରେ ଏକ ପ୍ରତିକୃତି ଉନ୍ମୋଚନ ହୋଇଯାଇଛି। ଶ୍ରୀ ବିହାରର କୁଳପତି ପ୍ରଫେସର ହରିହର ଗୁପ୍ତା ଫଳକ ଅନାବରଣ କରିଥିଲେ। ସେ ଥିଲେ ଜଣେ ଉଚ୍ଚକୋଟୀର ଛାତ୍ର ସହିତ ସମସ୍ତ ଦିଗକୁ ଧରି ରଖିଥିଲେ। ବିଗତ ଦିନରେ ଓଡ଼ିଶା ଅମଲା ସଂଘର ସେକ୍ରେଟାରୀ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେ ସମାଜ ସେବା କରିବା ସହ ଜଣେ କ୍ରାନ୍ତିକାରୀ ସୋସିଆଲ ୱାର୍କର ଥିଲେ। ପୁରୀ ତହସିଲରେ ଥିବା ମା ପାଟକାଳୀ ମନ୍ଦିରର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ସଂସ୍କୃତ ବେଦ ବିଦ୍ୟାଳୟରେ 15 ଧରି ନିଜକୁ ନିୟୋଜିତ କରିଥିଲେ। ସେଠାରେ ସେକ୍ରେଟାରୀ ଭାବରେ କାମ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଶ୍ରୀକ୍ଷେତ୍ରର ବହୁ ଉନ୍ନତିମୂଳକ କାମ
କରିବା ସହ ହିଞ୍ଜଳ ଜାଗା ଏବଂ ଆଖଡ଼ାର କାର୍ଯ୍ୟଭାର ଗ୍ରହଣ କରିବା ସହିତ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ତାଙ୍କର ବହୁ ଭକ୍ତ ଦେଶ ବିଦେଶରେ ମଧ୍ୟ ରହିଛନ୍ତି। ସେ ଜଣେ ଉତ୍ତମ ସ୍ୱଭାବର ବ୍ୟକ୍ତି ଥିଲେ ଏବଂ ଅନେକ ଲୋକଙ୍କର ଉପକାର କରି ନିଜର ସୁନାମ ଅର୍ଜନ କରିଛନ୍ତି। ଏହି ସଭାରେ ଶତ୍ରୁଘ୍ନ ମିଶ୍ର, ସାମ୍ପ୍ରକାଶ ସେନାପତି ଏବଂ ଶ୍ରୀକ୍ଷେତ୍ରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ହରିହର ବିଦ୍ୟା ନିକେତନର ଉପଦେଷ୍ଟା ରାଜେନ୍ଦ୍ର ଦାସ ଉପସ୍ଥିତ ଥିଲେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଆଡଭାନ୍ସ ବୁକିଂ ଫର୍ ସୁପର ସ୍ପେଶାଲିଷ୍ଟ ଡକ୍ଟର୍ସ ଓଭର ଫୋନ 06752294385 9439284794 9040370001 ନ୍ୟୁ ଜନତା ଫାର୍ମା ଭିତରଛ ଭବନ ଦୋଳମଣ୍ଡପ ସାହି ପୁରୀ 7520001 ମୋବାଇଲ ନମ୍ବର 9439284794 9040370001। ପ୍ରଥମ ଥର ପାଇଁ ପୁରୀ ସହରରେ ଫାଇଭ ଷ୍ଟାର ଆପ୍ନି ସେବା ଯୋଗାଇ ଦେଉଛି। ଅନଲାଇନ୍ ମାଧ୍ୟମରେ ବୁକିଂ କରି ଏହି ସେବାଗୁଡ଼ିକ ପାଇପାରିବେ। ଇଲେକ୍ଟ୍ରିକାଲ, ପେଣ୍ଟିଂ, ପ୍ଲମ୍ବର କାମ, ଘରୋଇ ଉପକରଣ ଯଥା ଏସି, ୱାଶିଂ ମେସିନ୍, ଫ୍ରିଜ୍, ଗିଜର, ଏଲ୍ଇଡି ଟିଭି, ଆକ୍ୱାଗାର୍ଡ ସର୍ଭିସ ସେବାଗୁଡ଼ିକ ପାଇବା ପାଇଁ ଯଥାଶୀଘ୍ର ପ୍ଲେ ଷ୍ଟୋରରୁ ଆପ୍ନି ସେବା ଆପ୍ ଡାଉନଲୋଡ୍ କରି ସେବାଗୁଡ଼ିକର ସୁଯୋଗ ନେଇପାରିବେ। କଣ୍ଟାକ୍ଟ ନମ୍ବର 8118094587 8118094586। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଯୋଗାଯୋଗ ପଥୁରିଆ ସାହି ହାତଯୋଡ଼ି ଠାକୁରାଣୀ ମନ୍ଦିର ନିକଟ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ସମ୍ମୁଖ। ନମ୍ବର 9437185969।